ज्योति प्रोडक्शन्स रो अनुकूल्य रे भोक कहानी को नहीं जो चलचित्र प्रस्तुत होती खूब शीघ्र प्रेक्षाळय रिलीज जाऊँचे कहानी चलचित्र कहानी संलाप एवं तार गीत रचना मुझे एवं वास्तव में ये गोटे चैलेंजिंग समय आम पाखे थी जो कोविड प्रथम लहरी आम सामने आसी पहुँचला से अनेक कहा जाई पारे जे अनेक एभली परिस्थिति रे आमे सम्मुखीन होइछे साधारण मनुष्य माने जहार मुकाबला करिया पे आमे केबे भी प्रस्तुत नथिले अनेक परिवार भांगी जाइछे अनेक लोक तांका चाकरी बाकरी हरैछन्ती अनेक लोक तांका जीवन भी हरैछन्ती एवं सेही समय रे लोक माने बंचिबा पे जो संघर्ष करूथिले तार एक कहानी मु सेतबेले जाजपुर जिल्लापाल भाबे काम करथै गुटे चरित्र मु भेटिथिली एवं से चरित्रटी संघर्ष करी सुरट रु चली चली पलि आसाला जाजपुर पर्यंत साइकिल आसाला और तार परिवारवर्ग को सी भेटापी के व्याकुल से कहानी मत बहुत व्यथित करता नहीं कहानी गतिशील हो समय लोक खाद्यपेय ना औषध ना कौन प्रकार सुविधा सुजोग समस्ते हर बसते गोटे पर केमी खाद्याभाव संघर्ष कर स्वामी स्त्री परस्पर टू मानने अलग हो जाती छोट पाने खावा गंडे न भाई विकल हो सब कहानी तरह अच्छी मुख्य समस्या आमर थी आम आगु जे ओडिया चलचित्र मौलिकता नहीं बोली अनेक लोक अभियोग जो करुले आम गोटे मौलिक कहानी को लेकिन चलचित्र प्रस्तुत करवल मौलिक नुह ओडार लोकंर जीवन जो चलनी ताकूर आम कहानी गतिशील होने आशा करुच्छू निश्चित भाव में यहाँ लोकों हृदय को स्पर्श एवं गोटे ओडिया चलचित्र क्षेत्र में गोटे नुआ दिगर इशारा कर टोटाल दुईटी गीत अच्छी गोटे बैकग्राउंड सॉन्ग एवं गोटे मान मेन थीम सॉन्ग अच्छी तार बहुत को लेकर से गीतटी आपर आज रिलीज कराला मथारे दे गारे सिंदूर करेलु मत ये निजर से गीतटी गोटे नवविवाहित परिवार स्वामी स्त्री कथा तापर से अलग हो जाती गीतटी देखिए गोटे समय आग को बहुत समय जाए गीत रोक मुहर गीत बाजिब निश्चित भाव में कारण किसी गीत आसे और चली जाए किसी गीत रही जाए ये किसी रही जाऊ गीत भितर ये निश्चित भाव तार स्थान खोजी पाइब आशा करुँ गीतर तार आत्मा थाए तार लालित्य भितर ये गीतर लालित्य अच्छी अनुभव अच्छी जहाँ जहाँ मनुष्य खोजे गोटे गीत भितर ता सब अच्छी तेणु आज जो ऑडियो रिलीज करिचु एटा निश्चित भाव गीतटी पॉपुलर हम एवं समस्त कंठरे बाजिबो निश्चित भाव गीत आम आशा रखुचु। हाँ ये गीतटी आ गोटे दृष्टि विशेषत्वतार है तपु मिश्र विशिष्ट गायिका जी आम गण राज्य नहाँ ये शेष गीत थी संगीत निर्देशक थे आमर विकास दास उभय संगीत निर्देशक कमाल और गायिका उभयर कंठर जादू एथेर आप स्पष्ट बारिपारे अन्न्य जो मैंने सिंगर मैंने अच्छा रूपक परिडा और शिव रथ मैंने समस्त चमत्कार भाव में गीत गाई मौलिक स्टोरी ओडिया कथा ओडिया कहानी एवं सत कहानी को लेकर एबका समय जो कोरोना पीरियड समय को लेकर रंजन सार जो कहानी जो भाई भाव डेवलप कर बहुत बहुत भल भाव जिनसटा हो राजीव महंती डायरेक्शन देखते टोटल टीम को मुझे बधाई जनईबी एथेर तीनोटी गीत अच्छी तीनोटी गीत जाकर हूँ मौलिक स्वरर गीत तीनोटी सिचुएसन रीत अच्छी आदि जो गीतटी अच्छी मथारे दे गारे सिंदूर मत सब मोर तो तीन टाइम छुआ कि गीतटी मुझे लगुच मत सब रजि नुह का नुह आप माइल स्टोन हो गीत रत जो भी दरकार हे से गीतर आवश्यकता सब बड़े अरिजिनाल हो रो तो मोर सहित संगीत में मोर जो मैं सब मतलब सामिल होती शशांग गई शिवरथ गई अर्पिता चौधरी गई आमर सबुठ प्रिय तपु मिश्र जी की चलीगले यहाँ तक लास्ट रेकर्डिंग सिनेमा रेकर्डिंग बाकी समस्त म्यूजिशियंस मोर टोटल ये चलचित्र प्रोग्रामिंग
ଆରେଞ୍ଜମେଣ୍ଟ ଦୀପୁ ଦାସ ମହାପାତ୍ର କରିଛନ୍ତି ଏବଂ ଆମେ ଅହର୍ନିଶି ବହୁତ ସମୟ ଦେଇଛୁ ଏବଂ ଦେଇକି ଗୋଟେ ଅରିଜିନାଲ ଜିନିଷ କରିବାକୁ ଚେଷ୍ଟା କରୁଛୁ, ଯେଉଁଥିରେ ଆକୋଷ୍ଟିକ୍ସ ଇନ୍ଷ୍ଟ୍ରୁମେଣ୍ଟସ୍ ମଧ୍ୟ ଆମେ ୟୁଜ୍ କରିଛୁ, ଫ୍ଲୁଟ୍, ଭାଇଲିନ୍, ତବଲା, ପଖାୱଚ୍, ଯାହା ଯାହା ଦରକାର ତା ସହିତ ପ୍ରୋଗ୍ରାମିଂ ମଧ୍ୟ କରାହୋଇଛି। ମୁଁ ଆଶା କରୁଛି ଆଗାମୀ ଦିନରେ ଏଇ ଗୀତ ଆପଣଙ୍କୁ ଭଲ ଲାଗିବ ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଦୟାକରି ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାର ଚଳଚ୍ଚିତ୍ରକୁ ପ୍ରୋତ୍ସାହନ ଦିଅନ୍ତୁ। ଏଇ ଯେଉଁ ଚାଲିଛି, ଯେଉଁ ସବୁ ନାଟ ତାମସା ଚାଲିଛି, ସେ ନାଟ ତାମସାରୁ ଏବେ ସମୟ ଆସିଲାଣି ଟିକିଏ ଆମେ ବିରତ ହେବା ଏବଂ ଦୂରକୁ ଆସିବା ଏବଂ ନିଜକୁ ଭଲ ପାଇବା, ଆମ ଭାଷାକୁ ଭଲ ପାଇବା ଏବଂ 2 ଘଣ୍ଟା ସମୟ ଦେବା, ଗୋଟେ ଯାଇକି ହଲ୍ରେ ଦେବା ଏବଂ କିଛି ପଇସା ଖର୍ଚ୍ଚ କରିବା, ଏଇଟା ନିହାତି ଜରୁରୀ ହେଲାଣି। ଏଇଟା ଓଡ଼ିଆମାନେ ବୁଝିବା ଦରକାର, ଖାଲି ଖାଇ ପିଇକିରି ଶୋଇଗଲେ ଭାଇ ହେବନି। ବର୍ତ୍ତମାନ ସମୟ ଆସିଛି, ଦୟାକରି ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଯେ ଆମେ ଓଡ଼ିଆ, ଆମେ ଓଡ଼ିଆର କେମିତି ଆମେ ଆଗକୁ ବଢ଼ିବା ସେଇଟା ପ୍ରତି ଟିକିଏ ଧ୍ୟାନ ଦେବା ଉଚିତ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ପ୍ରଣାମ। ମାନେ ଆଜି ଭୋକର ଅଡ଼ିଓ ରିଲିଜ୍ ହେଉଛି, ଭୋକ ଗୋଟେ ଏମିତି ସବଜେକ୍ଟ ଯେଉଁଟାକି ବହୁତ ସାରା ଓଡ଼ିଆ ଲୋକଙ୍କର ମନର ବହୁତ ସାରା କ୍ୱେଶ୍ଚିନ୍ ଥିଲା, ବହୁତ ସାରା କମ୍ପ୍ଲେନ୍ ଥିଲା କି ଗୋଟେ ଓଡ଼ିଆ ଘରର କାହାଣୀ ଆସୁନି, ଗୋଟେ ଭଲ କାହାଣୀ ଦେଖିବାକୁ ମିଳୁନି, ବହୁତ ସାରା କପି ସିନେମା ହେଉଛି ଓଡ଼ିଶାରେ, ବହୁତ ସାରା ମାନେ ବହୁତ ସାରା କମ୍ପ୍ଲେନ୍ ଥାଏ। ମୋତେ ଲାଗୁଛି ସମସ୍ତଙ୍କ କମ୍ପ୍ଲେନ୍ ଆଉ ଇଏ ଦୂର ହୋଇଯିବ ଯେତେବେଳେ ଭୋକ ସିନେମାଟା ଦେଖିବେ, କାହିଁକିନା ଭୋକ ହେଉଛି ଗୋଟେ ନିଚ୍ଛୁକ ଓଡ଼ିଆ ଘରର ଗୋଟେ ଲୋକର କାହାଣୀ, ଏଥିରେ କିଛି ମିଲାବଟ ନାହିଁ। ମାନେ ପ୍ୟାଣ୍ଡେମିକ୍ରେ ଯେମିତି ଆମେ ବହୁତ ଲୋକ ହଇରାଣ ହେଇଛୁ, ଆମେ ତ ଘରେ ଯେଉଁମାନେ ଭଲରେ ଥିଲେ ଠିକ୍ ଅଛି, ଗାଁମାନଙ୍କରେ ବହୁତ ସାରା ଲୋକ ହଇରାଣ ହେଇଛନ୍ତି, ବହୁତ ହଇରାଣ ହେଇଛନ୍ତି। ତ ସେସବୁ ଭିତରେ ଗୋଟେ ଏମିତି ଲୋକର କାହାଣୀ, କାର୍ତ୍ତିକ ଆଉ ହେମ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ତ ତାଙ୍କର ଯେଉଁ କାହାଣୀଟି, ସେ କାହାଣୀଟା ଆମେ ଏଥିରେ ଦେଖେଇଛୁ, ଗୋଟେ ରିଏଲ୍ ଘରର କାହାଣୀ। ସୋ ଆପଣମାନେ 100% ତାକୁ ଏନ୍ଜୟ କରିବେ। ଆଜ୍ଞା, ମୁଁ କାର୍ତ୍ତିକ ହେଇଛି। ଦେଖନ୍ତୁ, ଗୀତ ତ ନୋ ଡାଉଟ୍, ଆମେ ଫାର୍ଷ୍ଟ ଯଦି ମୁଁ ଟ୍ରୁଲି କହିବି, ଫାର୍ଷ୍ଟ ହେଲେ ଗୀତ ଶୁଣିଲି ମୋତେ ଲାଗିଲା କି ମାନେ ବହୁତ ଓଲ୍ଡ ଟାଇପ୍ର ଗୀତ ହେଇଯାଉଛି, ଏମିତି ହେଇଯାଉଛି। ବଟ୍ ଯେତେବେଳେ ମୁଭିରେ ସେ ଗୀତ ପିକ୍ଚରାଇଜେସନ୍ ହେଲା, କାହିଁକିନା ଅବିକା ଡେଟ୍ରେ ଏମିତି ହୁଏ କି ମୁଭି ଗୋଟେ ଟ୍ରାକ୍ରେ ଚାଲିଥାଏ, ଗୀତ ଗୋଟେ ଟ୍ରାକ୍ରେ ଚାଲିଥାଏ, ଆଉ ଏ ମୁଭିର ଗୀତ ଗୁରା ହେଉଛି ସବୁ ଟ୍ରାକ୍କୁ ନେଇକି। ମାନେ ଯେମିତିକି ଆମର ଫାର୍ଷ୍ଟ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଉଛି 90ରୁ, ମାନେ 1990ରୁ, ଆଉ ତାକୁ ଏଣ୍ଡ ହେଉଛି ମାନେ 2021ରେ। ତ ତା ଭିତରେ ସେଇ ଯେଉଁ ଟ୍ରାଞ୍ଜିଟିଟା, ସେ ଟ୍ରାଞ୍ଜିଟ୍ ଭିତରେ ଗୀତର ଫ୍ଲୋଟା ରହୁଛି। ତ ଷ୍ଟାର୍ଟିଂରେ ଯେଉଁ ଗୀତ ଅଛି ସେ ଗୀତର ଫର୍ମାଟ୍ ଅଲଗା, ମଝିରେ ଯେଉଁ ଗୀତ ରହୁଛି ସେ ଗୀତର ଫର୍ମାଟ୍ ଅଲଗା। ତ 100% ସେ ଗୀତକୁ ଯେତେବେଳେ ଆପଣ ଭିଜୁଆଲାଇଜେସନ୍ ଦେଖିବେ, 100% ଲୋକଙ୍କ ମାଇଣ୍ଡରେ ଆସିବ କି ଥରଟେ ମୁଭି ତ ଦେଖିବା କଥା। ଡେଫିନେଟ୍ଲି କାବ୍ୟ ଆଉ କାବ୍ୟ ସହିତ ମୁଁ ଫାର୍ଷ୍ଟ କାମ, ଏଇଟା ସେ ବହୁତ ହି ଭଲ କରିଛନ୍ତି, ମାନେ ବହୁତ ଭଲ କୋଆର୍ଟିଷ୍ଟ ମୋ ସହିତ, ମାନେ ବହୁତ କୋଡ଼ିନେଟ୍ କରି କାମ କରିଛନ୍ତି। କିନ୍ତୁ ଲାଗିଲାନି କି ଆମେ ମାନେ ଅଚିହ୍ନା ଲୋକ କି ଗୋଟେ ଫାର୍ଷ୍ଟ ଟାଇମ୍ ଆକ୍ଟ କରୁଛୁ, ଲାଗିଲା କି ସିରିୟସ୍ଲି ଆମେ ଗୋଟେ ମାନେ ବହୁତ ଭଲ ବଣ୍ଡିଂରେ ଆମେ କାମ କଲୁ। ଯେତିକି ଦିନ ଆମେ ବି ମିଶିକି କାମ କଲୁ, ଆମର ତ ବହୁତ ଆକ୍ଚୁଆଲି ମାନେ ରୋମାଣ୍ଟିକ୍ ସିନ୍ ହେଉ କି ମାନେ କ୍ଲୋଜ୍ ସିନ୍ ବହୁତ କମ୍ ଅଛି, ତ ତା ଭିତରେ ବି ଆମକୁ ଲାଗିଲା କି ଆମେ ଯେତିକି ଦିନ ବି କାମ କରୁଛୁ, ହେଡ଼୍ଆକ୍ ନେଇ କାମ କରୁନୁ କି ପ୍ରେସର୍ରେ କାମ କରୁନୁ, ମାନେ ଫ୍ରିଡମ୍ଲି କାମ କରୁଛୁ, ଗୋଟେ ଓପନ୍ ଜୋନ୍ ଭିତରେ କାମ କରୁଛୁ। ଆଉ ରାଜୀବ ଭାଇ ଆମକୁ, ମାନେ ରାଜୀବ ସାର୍ ଆମର ଯେଉଁ ଡାଇରେକ୍ସନ୍ ଦେଇଛନ୍ତି, ଏତେ ଓପନ୍ ଛାଡ଼ିଛନ୍ତି, ମାନେ ପ୍ରତିଟି ଜିନିଷକୁ ମାନେ ଯେଉଁ କହନ୍ତି ବାରିକିକି ମାନେ ନିରିଖିକି ଯେଉଁ ଦେଖନ୍ତି, ସବୁ ଦେଖିକି ମାନେ କାମ କରୁଛନ୍ତି। ମୁଁ ଆକ୍ଚୁଆଲି ସେ ଗୀତ ସବୁତିକ ବହୁତ କ୍ରିଟିକାଲ୍ ହେଇଛି, ଯେମିତିକି ମାନେ ଭୋକର ଟାଇଟେଲ୍ ଟ୍ରାକ୍ଟା, ଭୋକର ଦାଉରେ, ମାନେ ଏଇ କାଇଣ୍ଡର ଗୀତଟା ଅଛି, ମାନେ ସେ ଗୀତଟା ଆକ୍ଚୁଆଲି ଶୁଣିବାକୁ ବହୁତ ଭଲ ଲାଗେ। ଛୋଟ ଡାଇଲଗ୍, ମାନେ ଭୋକର ତ ଆକ୍ଚୁଆଲି ବହୁତ ସାରା ଭଲ ଭଲ ଡାଇଲଗ୍ ଅଛି, ଆଉ ସେସବୁ ଡାଇଲଗ୍ରେ ଆପଣ ପର୍ଟିକୁଲାର ମୁଭିରେ ଦେଖିଲେ ଆପଣମାନଙ୍କୁ ଭଲ ଲାଗିବ। ମୁଁ ଆପଣଙ୍କୁ ମାନେ ଟ୍ରେଲର ଦେଖନ୍ତୁ, ଟ୍ରେଲରରେ ବି ଆପଣମାନେ ଦେଖିବାକୁ ପାଇବେ ଯେଉଁ ସବୁ ଆକ୍ଟ କରୁଛୁ। ଭୋକ ତ ସମସ୍ତଙ୍କ, କାହାର ମନର ଭୋକ, କାହାର ବିଭିନ୍ନ ପ୍ରକାର, କାହା ନାଁର ଭୋକ, ପେଟର ଭୋକ, କାମର ଭୋକ, ପଢ଼ାର ଭୋକ, କିନ୍ତୁ ଆମେ ଏ ଫିଲ୍ମରେ ମୌଳିକ କଥାଟି, ମୁଖ୍ୟ କଥାଟି ହେଉଛି ଭୋକ। ଏଠି ଗୋଟେ ପାଣ୍ଡାମିକ ସମୟରେ କେମିତି ନିଜ ଲୋକ ଗୁଡ଼ାକ କେମିତି ଦୂରେଇ ଯାଇଛନ୍ତି, ସ୍ୱାର୍ଥପର ହେଇଯାଉଛନ୍ତି, କାଳେ ରୋଗ ଡେଇଁଯିବ କି ଆମକୁ, କାଳେ ଆମେ କଷ୍ଟ, ଆମେ ମରିଯିବୁ କି, ତେଣୁ ନିଜର ଭାଇ, ନିଜର ବନ୍ଧୁ, ନିଜର ଯେଉଁମାନେ କାଲି ସକାଳୁ ଆତ୍ମୀୟତା ଦେଖାଉଥିଲେ ସେମାନେ କେମିତି ଦୂରେଇ ଯାଉଛନ୍ତି, ମଣିଷ କେତେ ସ୍ୱାର୍ଥପର ହେଇଯାଉଛି। ତ ଗୋଟେ ପରିବାରର 3 ଛୁଆଙ୍କୁ ନେଇକି ଗୋଟେ ମାଆ କେମିତି ମାନେ କାହାର ବିନା ସହଯୋଗରେ କେତେ କଷ୍ଟରେ ବଞ୍ଚୁଛି, ତା'ର ଯାହାର ସ୍ୱାମୀ ସୁରାଟରେ ଚାକିରି କରୁଛି, ସିଏ କେମିତି ଫେରୁଛି ସୁରାଟରୁ, ଆଉ ଯେତେବେଳେ ସବୁ ଲକଡାଉନ୍, ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯେତେବେଳେ ସବୁ ଲକଡାଉନ୍ କରିଦେଲେ 22 ମାର୍ଚ୍ଚ, ତ ସେତେବେଳେ ସମୟରେ କେହି ବି ପଦାକୁ ବାହାରିଲେନି, କିନ୍ତୁ ସେମାନେ ଚେଷ୍ଟା କଲେ ଆସିବା ପାଇଁ, ସୁରାଟରୁ ସାଇକେଲରେ ଚାଲି ଚାଲି ଆସିବାକୁ ଚେଷ୍ଟା କଲେ, ତ ଯେଉଁମାନେ ଚାଲି ଚାଲି ଆସି ପହଞ୍ଚିବେ ଏଠି ବୋଲି ଚେଷ୍ଟା କଲେ, ବାଟରେ ବହୁତ କଷ୍ଟ କରୁଛନ୍ତି। ଆମେ ତାକୁ ବହୁତ ବଢ଼ିଆ ସେ ପୋଟ୍ରେ କରିଛୁ, ଦେଖାଇବା ପାଇଁ ବହୁତ ଗୁଡ଼ିଏ ଲୋକଙ୍କୁ ଚାଲି ଚାଲି ଆସନ୍ତି, ତା'ର ସୁଟିଂ ଆମେ ଏ ଆଖପାଖରେ କରିଛୁ।
ବାକି ରଞ୍ଜନ କୁମାର ଦାସ ଯେତେବେଳେ ମୋତେ କାହାଣୀ କହିଥିଲେ ମୁଁ କାହାଣୀ ଶୁଣିଥିଲି ଏବଂ ତିନି ଦିନ ଖଣ୍ଡେ ଭାବିଥିଲେ କାହାଣୀକି କେମିତି ସ୍କ୍ରିନ୍ ପ୍ଲେ କରାଯିବ। ଦେନ୍ ଆମେ ଫିଲ୍ମ ସଳାପ ପରେ ଆରମ୍ଭ କରିଥିଲୁ। ବିକାଶ ଦାସକୁ ଚୟନ କରାହେଇଥିଲା ମ୍ୟୁଜିକ୍ ଡାଇରେକ୍ଟର ଭାବେ। ତାପରେ ଆମେ ଓରିଜିନାଲ କାହାକୁ ନେଲେ ଭଲ ଲାଗିବ, ହିରୋ ଆଉ ହିରୋଇନ୍ ଆଉ ବାକି ଅନ୍ୟ ଅନ୍ୟ ଆର୍ଟିଷ୍ଟମାନଙ୍କୁ, ତେଣୁ ପ୍ରଥମେ ଆମେ ନେଲୁ ଅଙ୍କିତକୁ, ଭାବିଲୁ ନବୁ ବୋଲି ଓରିଜିନାଲ, ମାନେ ସେ ଟିକେ ଲାଗିବ ସେମିତି। ଏ ଫିଲ୍ମର ଗୋଟେ କଥା ହେଉଛି କାହାକୁ ମେକଅପ୍ ଦିଆ ହେଇନି, ୱିଦାଉଟ୍ ମେକଅପ୍ ୱିଦାଉଟ୍ ଲିପଷ୍ଟିକ୍ରେ ଫିଲ୍ମ ସବୁ ଆର୍ଟିଷ୍ଟ କାମ କରିଛନ୍ତି। ମୋର ପ୍ରଥମ କଥା ଥିଲା ଯେ କେହି ମେକଅପ୍ ନେବେ ନାହିଁ, କେହି ଲିପଷ୍ଟିକ୍ ଲଗେଇବେ ନାହିଁ, କିନ୍ତୁ ଓରିଜିନାଲ ଲାଗିବ କଥା। ତ କୁନା ତ୍ରିପାଠୀ, ପୁଷା ପଣ୍ଡା, ପ୍ରତିଭା ପଣ୍ଡା, ଚିରଞ୍ଜୀବ ଦାସ ଏବଂ ସୁବୋଧ ବାବୁ, ପାଢ଼ୀ ବାବୁ, ଏମିତି ବହୁତ ଗୁଡ଼ାଏ ନୂଆ ଆର୍ଟିଷ୍ଟ ବି ଆଧିରେ କାମ କରିଛନ୍ତି, ଯେଉଁମାନେ କୁ ମୁଁ ଜଗିଛି ଯେ ନା ଅଭିନୟଟା କ'ଣ ବୁଝିବାକୁ ହେବ। ଏଇଟା ଗୋଟେ ମିଡ୍ ରୋଡ଼୍ ସିନେମା, ମାନେ ନା ଆର୍ଟ ନା କମର୍ସିଆଲ, ଏଇଟା ଗୋଟେ ମିଡ୍ ରୋଡ଼୍ ସିନେମା, ମୌଳିକ କାହାଣୀ, ସତ୍ୟ ଘଟଣା ଉପରେ କାହାଣୀ ପାଣ୍ଡାମିକ ସମୟରେ। ତେଣୁ ଆପଣମାନେ ଏ ଫିଲ୍ମ ଦର୍ଶକ ଖାଲି ଏତିକି କହିବି, ଏ ଫିଲ୍ମକୁ ଦେଖନ୍ତୁ, କମ୍ସେ କମ୍ ଗୋଟେ ସତ୍ୟ ଘଟଣା ଉପରେ ଫିଲ୍ମକୁ ଦେଖନ୍ତୁ, ଅରିଜିନାଲ ଫିଲ୍ମ, ମୌଳିକ କାହାଣୀ। ତେଣୁ ଆପଣମାନେ ଆସନ୍ତୁ ହଲ୍କୁ, ଦେଖନ୍ତୁ।